ଆମକୁ ଫାଶୀ ଦେଲେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ନରେନ୍ଦ୍ର ମୋଦୀକୁ ହଟେଇଲା ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିଛି, ରହିବ। ଜେଲ ନିଅନ୍ତୁ, ଫାଶୀ ଦିଅନ୍ତୁ, ଯାହା ଦିଅନ୍ତୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ନ ହେଲା ପର୍ଯ୍ୟନ୍ତ ତାକୁ ଯେଉଁ ଅନ୍ୟାୟ କରାହେଇଛି, ସଂସଦ କାଟି ଦିଆଯାଇଛି, ଏ ସଂଗ୍ରାମ ଚାଲୁ ରହିଲା। ଜେଲ ନିଅନ୍ତୁ, ଫାଶୀ ଦିଅନ୍ତୁ, ଗୁଳି ଦିଅନ୍ତୁ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ ଏ ସଂଗ୍ରାମ ରହିବ।